ଏ ଜଙ୍ଗଲ ଭିତରେ ରହି ରହି ଏ ଜଙ୍ଗଲୀ ଖାଦ୍ୟ ଗୁଡ଼ାକ ଆଉ ପାଟିକି ଭଲ ସୁଆଦ ଲାଗୁନି। ଟିକେ କେଉଁ ଗାଁ ଆଡ଼େ ଯାଇକି ବୁଲିକି ଆସିଲେ ଭଲ ଭଲ କୁକୁଡ଼ା ଫୁକୁଡ଼ା ଟିକେ ମିଳନ୍ତା। ଯାଏ କୌଣସି ଏକ ଗାଁକୁ ଯାଇ ପହଞ୍ଚେ। ଆରେ ଏଇ ଇଏ ତ ବଡ଼ ସୁନ୍ଦରିଆ ଗାଁଟେ ହେଇଛି। ଏଇଠି ନିଶ୍ଚୟ କିଛି କୁକୁଡ଼ା ଫୁକୁଡ଼ା ମିଳିଯିବ। କୁକୁଡ଼ା ହଉ, ଛେଳି ହଉ, କ'ଣ ହେଲେ ଗୋଟେ ମିଳିଲେ ପାଟିଟା ଟିକେ ସୁଆଦିଆ ହେଇଯାନ୍ତା। ଏଇ କେଡ଼େ ସୁନ୍ଦର କୁକୁଡ଼ାଟେ ଅଛି। ଏଇ କୁକୁଡ଼ାଟାକୁ ଆଜି ଖାଇଲେ ବଢ଼ିଆ ଲାଗନ୍ତା। ୟାକୁ ଖାଇବି ଯେ ଆଉ ମାଲିକ ଫାଲିକ କୋଉଠି କିଏ ଦେଖୁନି ତ? ପଛଆଡ଼ୁ ଦେଖୁଥିବ ଯଦି ମୋତେ ଠେଙ୍ଗାରେ ଠେଙ୍ଗାଏ ଦବ। ଏ କୁକୁଡ଼ାର କ'ଣ କେଁ କେଁ କଟ କଟ କଲାଣି? ଏ କୋଉ ଗଧିଆ ପଦିଆ କି ବିଲୁଆ ଫୁଲୁଆ ପଳେଇ ଆସିଲା କି? ଯାଏ ଯାଏ, ଯାଇକି ଦେଖିବାର ଅଛି। ନହେଲେ ସେ ଯେଉଁ ସୁନ୍ଦରିଆ ସୁନ୍ଦରିଆ କୁକୁଡ଼ା ଗୁଡ଼ା ମୁଁ ପାଳିକି ରଖିଛି, ସବୁତକ ଖାଇଦେବେ। ଏଇ ତ ଦୁଇ ଚାରିଟା ଏମିତି ଖାଇ ଖାଇ ସରିଗଲାଣି, ଆଉ ଦୁଇଟା ଅଛି, ତାକୁ ମଧ୍ୟ ଖାଇବେ। ଯାଏ, ଜଲ୍ଦି ଜଲ୍ଦି ଯାଏ। ନିଶ୍ଚୟ ବିଲୁଆ ଫିଲୁଆ ପଶିନି, ନହେଲେ କୁକୁଡ଼ା ଏତେ ଜୋରରେ କେବେ ହେଲେ ରଡ଼ନ୍ତାନି। ଆରେ ସତ କଥା, ଏଇ ତ ଏଇ ବିଲୁଆ ପଶିଛି। ଏ କୁକୁଡ଼ାଟା ଅଛି, ଏ କୁକୁଡ଼ାଟାକୁ ବୋଧେ ଖାଇଦେବ। ଏଇ ଖାଇଦେଲା ତ। ଧର ଧର, ଦିଅ, ମାର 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 ମାର। ଏ ଘରୁ ଆସୁ ଆସୁ ମୋ କୁକୁଡ଼ାଟାକୁ ଖାଇଦେଲା। ଏ ବିଲୁଆଙ୍କୁ କ'ଣ କରାଯିବ? ଦୁଇଟା କୁକୁଡ଼ା ଥିଲା, ତା ଦେହରୁ ଗୋଟିଏ କୁକୁଡ଼ା ଖାଇଦେଲା। ଆରେ ମାରି ଦେଇଥାନ୍ତା ରେ, ବଞ୍ଚିଗଲି। କି କୁକୁଡ଼ା ଖାଇଲି, ଏ ଲୋକ ଆସି ମୋତେ ବାଡ଼େଇ ଦେଲା। ହଉ ହଉ, ମୁଁ ବଞ୍ଚିଗଲି, ଭଲ କଥା। ଆରେ ଏ କ'ଣ, ଏ ଥଣ୍ଡା ପାଣି ଭିତରେ ପଡ଼ିଗଲି। ଏଇଠୁ ଦୌଡ଼ି ପଳେଇବାର ଅଛି। ଏଇଠି ହେଲେ ଗୋଟେ ଲୋକ ଠିଆ ହେଇଛି ଫେରେ। ଏଇଠୁ ଜଲ୍ଦି ପଳେଇ ଯିବାର ଅଛି। ଆରେ ଦେଖ, ବିଲୁଆଟା ଆସିକି ମୁଁ ସେ ଲାଲ ପାଣି କରି ରଖିଥିଲି, ସେ ଭିତରେ ପଶିକି ବୁଡ଼ିକି କେମିତି ଲାଲ କଲର୍ ହେଇ ଦୌଡ଼ି ପଳେଇଗଲା। ଆରେ ଯାଏ, ଏଇଠୁ ଦୌଡ଼ି ପଳେଇବାର ଅଛି। ନହେଲେ ସେ ମାଲିକ କବଳରୁ ମୁଁ ଭଲ ବଞ୍ଚିକି ଆସିଲି, ନହେଲେ ମୋତେ ମାରି ମାରି ଦରମଡ଼ା କରିଦେଇଥାନ୍ତା। ହଉ, ପାଣିରେ ତ ପଡ଼ିଲି ପଡ଼ିଲି, ଏବେ ଯାଏ। କି କୁକୁଡ଼ା ଖାଇବି ବୋଲି ସେ ଗାଁକୁ ଗଲି, ଦି ପାହାର ଖାଇଲି। ଯାହା ହଉ, ଯୋଉ ପାଟିଟା ତ ଟିକେ ସୁଆଦିଆ ହେଲା, ହେଲେ ମୋ କଲରଟା କ'ଣ ଲାଲ ଲାଲ ଦିଶୁଛି। ଏବେ ଦେଖ କ'ଣ ହଉଛି। ଆରେ ଭାଇ, ତମେ କିଏ? ଆମେ ତ ତମକୁ ଚିହ୍ନି ପାରୁନୁ। ତମର ଏଇ ଜଙ୍ଗଲ ନା ଆଉ କେଉଁ ଜଙ୍ଗଲରୁ ଆସିଛ? ଆମେ ତମକୁ ନୂଆ ଦେଖିଲୁ ତ। ତମେ କ'ଣ ଲାଲ ଲାଲ ଦିଶୁଛ? ଆଉ ତମେ କିଏ, ତମ ପରିଚୟ କ'ଣ ଆମେ ଟିକେ ଜଣେଇବନି? ଆରେ ଏ କ'ଣ, ଏମାନେ ମୋତେ ଚିହ୍ନି ପାରୁନାହାନ୍ତି ବୋଧେ। ହଉ, ଏମାନଙ୍କୁ ଆଜି ଗୋଟେ ମଜା ଚଖାଇବି। ଆରେ ପଶୁମାନେ, ଏଇ ଜଙ୍ଗଲରେ ହେଉଛି ମୁଁ ରାଜା। ମୋତେ ଭଗବାନ ପଠାଇଛନ୍ତି। ଆଜିଠାରୁ ତୁମେମାନେ ମୁଁ ଯାହା ନିର୍ଦ୍ଦେଶ ଦେବି ତାହା ପାଳନ କରିବ ଏବଂ ମୋତେ ଖାଇବାକୁ ଦେବ। ହଉ ମହାରାଜ, ଆମର ପ୍ରଣାମ ସ୍ୱୀକାର କରନ୍ତୁ। ଆମେମାନେ ଜାଣିନଥିଲୁ, ଆପଣଙ୍କୁ ପଚାରିଦେଲୁ, ଆମର ଭୁଲ ହେଇଗଲା, ଆମେ କ୍ଷମା ମାଗୁଛୁ। ଆଜିଠୁ ଆମେ ରାଜା ବୋଲି ଗ୍ରହଣ କଲୁ। ହଉ, ଯାଅ ତୁମେମାନେ ସବୁ ଯାଅ ଯାଅ, ହେଲା ହେଲା, ଯାଅ। ଏଥର ଜଙ୍ଗଲରେ ସମସ୍ତଙ୍କୁ କହିଦିଅ ନୂଆ ରାଜା ଆସିଛନ୍ତି, ଆଉ ରାଜାଙ୍କ ପାଇଁ ଖାଇବାକୁ ସମସ୍ତେ ନେଇକି ଯାଅ। ଆରେ ବିଲୁଆ ଭାଇ, ତମେ ଜାଣିଲ କି ତୁମ ଭଳିଆ ଗୋଟେ ଜଣେ ନୂଆ ରାଜା ଆସିଛନ୍ତି? ଦେଖିବାକୁ ପୁରା ଲାଲ କଲର ଆଉ ଭାରି ସୁନ୍ଦରିଆ। ସିଏ ବର୍ତ୍ତମାନ ଏଇ ରାଜ୍ୟର ରାଜା। ତୁମେମାନେ ମଧ୍ୟ ରାଜାଙ୍କ ପାଇଁ କିଛି ଖାଇବାକୁ ଧରିକି ଚାଲ। ଆରେ ଭାଇ, ଆମ ପାଖରେ ତ କିଛି ଖାଇବା ପାଇଁ ନାହିଁ, ତଥାପି ଚାଲ ରାଜାଙ୍କୁ ଟିକେ ଦର୍ଶନ କରି ପଳେଇ ଆସିବା। ସେ ରାଜା କୋଉଠୁ ଆସିଛନ୍ତି କ'ଣ ଟିକେ ତାଙ୍କର ହାଲଚାଲ ବୁଝିଦେବା। ତାପରେ ଖାଇବାକୁ ଯାହା ଯୋଗାଡ଼ କଲେ ରାଜାଙ୍କୁ ନେଇକି ଆମେ ମଧ୍ୟ ଦେବୁ। ଆରେ ଓ ବିଲୁଆ ଭାଇ, ରାଜାଙ୍କ ପାଖରେ ଯାଇକିରି ହୁକେହା ହୁକେହା କରିବନି। ସିଏ ଭାରି ରାଗି ରାଜା। ସେ ନୂଆକି ଆସିଛନ୍ତି, ତାଙ୍କୁ ଯାହା ଯାହା ପଚାରିବା କଥା ସେତିକି ପଚାରିବ, ବେଶୀ କିଛି ପଚାରିଲେ ସେ ରାଗିବେ। ମହାରାଜାଙ୍କର ଜୟ ହେଉ। ମହାରାଜା, ଆମେ ଜଙ୍ଗଲରେ ସମସ୍ତଙ୍କୁ ଜଣେଇଦେଲୁ। ଆରେ ଦୁଷ୍ଟ ପ୍ରାଣୀମାନେ, ସମସ୍ତେ ମନେ ରଖ, ଆଜିଠାରୁ ମୁଁ ଏ ଜଙ୍ଗଲର ରାଜା। ତେଣୁକରି ମୋର ଯାହା ଯାହା ଖାଇବା ପିଇବା ଦରକାର ତୁମେମାନେ ସବୁ ଯୋଗାଡ଼ କରିକିରି ଆଣିବ, ହେଲା? ଯିଏ ନ ଆଣିବ ତାକୁ ମୁଁ ମୋଡ଼ିକିରି ଖାଇବି, ଏତିକି ମନେ ରଖ। ତୁମେମାନେ ଆଜିଠୁ ମୁଁ ଯାହା ନିର୍ଦ୍ଦେଶ ଦେବି ତାହା ସବୁ ପାଳନ କରିବ। ମୁଁ ନୂଆକିରି ଆସିଛି ବୋଲି ମୋତେ ଯିଏ ଅଣଦେଖା କରିବ ତା କଥା ମୁଁ ବୁଝିବି। ଯାଅ ସମସ୍ତେ, ଯାଇକି ଯିଏ ଯାହାର ଖାଦ୍ୟ ସଂଗ୍ରହ କରିବ, ପ୍ରଥମେ ଆଣିକିରି ମୋତେ ଖାଇବାକୁ ଦେବ। ହଁ ମହାରାଜା, ଆଣିବୁ। ଆରେ ଇଏ କ'ଣ, ଏ ବିଲୁଆ ମାନେ ଯେମିତି ବୋବେଇଲେଣି, ଏ ରାଜା ମଧ୍ୟ ସେମିତି ବୋବେଇଲେଣି। ଇଏ ମୁଁ ଭାବୁଛି ବୋଧେ ଇଏ ରାଜା ନୁହଁ, ଇଏ ମଧ୍ୟ ଗୋଟେ ବିଲୁଆ। ଆରେ ଏମାନେ ମତେ ଜାଣିଦେଲେ ବୋଧେ। ଏଇଠୁ ମୁଁ ଜଲ୍ଦି ଜଲ୍ଦି ମୋ ପ୍ରାଣ ବଞ୍ଚେଇବାର ଅଛି, ନହେଲେ ଆଜି ମୁଁ ମଲି। ମତେ ଏମାନେ ସମସ୍ତେ ଜାଣିଦେଲେ। ଆରେ ଆଉ କିଏ ପଛରେ ତ ଆସୁନାହାନ୍ତି। ଯାହା ହଉଛି ହଉ, ଏ ପ୍ରାଣ ବଞ୍ଚିଗଲା ବଡ଼ କଥା, ନହେଲେ ଆଜି ଏମାନେ ସମସ୍ତେ ମତେ ମିଶିକି ମାରିକି ଖାଇ ଦେଇଥାନ୍ତେ।